ସେ ଲାଗିବ କି ନା ଲାଗିବ ଯେ ଲାଗିଲେ ବି ଟିକେ ବୁଲେଇଦବ ଆଉ କଣ ନାଗିଲା ତ ଆଉ କଣ ଲାଗିଲା ଟିକେ ବୁଲେଇ ଦେଲେ ହେଲା ଆଉ ନାଇଁ ହଁ ହଁ ମାଚିସ୍ଟା ରଖୁଛି ଲେମ୍ବୁ ଦେଇଦିଅ ଚକା ଘରେ ନଥିବ ଏମିତି କାହାର ହେଲେନି ଆଜି ପର୍ଯ୍ୟନ୍ତ ତମ କଦଳୀ ନିଅରେ ହଁ ହଁ ମୋବାଇଲରେ ରହୁଛ କ'ଣ କଦଳୀ ହଉ ନା ନେଇ ଆସ ମୁଁ ନେଇଯାଉଛି ନହେଲେ ତାକୁ ତ ଦେଖି ନେଇଯିବି ହଁ ନା ଦିଟା ଗୀତା ଜୋରରେ ପୁରଉନ କୋଉଠି ଜୋରରେ କୋଉଠି ଧରିଛ ହଁ